ଜୟ ଜଗନ୍ନାଥ ସାଙ୍ଗମାନେ। ଭଗବାନ ବିଷ୍ଣୁଙ୍କର 24 ଅବତାରର ଏହି ମହତ୍ୱପୂର୍ଣ୍ଣ ଯାତ୍ରାରେ ଆଜି ଆମେମାନେ ଜାଣିବା ଭଗବାନଙ୍କର ବୁଦ୍ଧ ଅବତାର ବିଷୟରେ। ଏହି ଅବତାରକୁ ନେଇ ଶାସ୍ତ୍ର ଏବଂ ଇତିହାସରେ ଦୁଇଟି ଭିନ୍ନ ଭିନ୍ନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାହାଣୀ ପ୍ରଚଳିତ ହେଇ ଆସୁଛି। ତେବେ ଚାଲନ୍ତୁ, ପ୍ରଥମେ ପୁରାଣ ବର୍ଣ୍ଣିତ ବୁଦ୍ଧଙ୍କର ଲୀଳା ବିଷୟରେ ଜାଣିବା। ଏକଦା ଦୈତ୍ୟମାନଙ୍କର ଶକ୍ତି ଅତ୍ୟନ୍ତ ବୃଦ୍ଧି ପାଇଯାଇଥିଲା। ସେମାନେ ଦେବତାମାନଙ୍କୁ ପରାଜିତ କରି ସ୍ୱର୍ଗ ଉପରେ ଅଧିକାର କରିନେଲେ। କିନ୍ତୁ ସେମାନଙ୍କୁ ପ୍ରାୟତଃ ଚିନ୍ତା ଲାଗି ରହୁଥିଲା କି କେତେବେଳେ ଦେବଗଣ ଶକ୍ତିଶାଳୀ ହୋଇ ପୁଣି ସ୍ୱର୍ଗ ଛଡ଼ାଇ ନେବେ। ନିଜ ସାମ୍ରାଜ୍ୟକୁ ସ୍ଥାୟୀ କରିବା ପାଇଁ ସେମାନେ ଇନ୍ଦ୍ରଙ୍କୁ ଏହାର ଉପାୟ ପଚାରିଲେ। ସୁସ୍ଥିର ଶାସନ ପାଇଁ ଯଜ୍ଞ ଏବଂ ବେଦ ବିହିତ ଆଚରଣ ଅତ୍ୟନ୍ତ ଆବଶ୍ୟକ ବୋଲି ଇନ୍ଦ୍ର ସେମାନଙ୍କୁ ପରାମର୍ଶ ଦେଲେ। ସେମାନେ ଏପରି କରିବାରୁ ସେମାନଙ୍କର ଶକ୍ତି ବୃଦ୍ଧି ହେଲା ଏବଂ ପୃଥିବୀରେ ଆସୁରୀ ଭାବ ବ୍ୟାପିଗଲା। ଅସହାୟ ଦେବତାମାନେ ଶ୍ରୀ ବିଷ୍ଣୁଙ୍କ ଶରଣ ଗଲେ। ଜଗତର କଲ୍ୟାଣ ପାଇଁ ଭଗବାନ ବିଷ୍ଣୁ ଏକ ବିଶେଷ ରୂପ ଧାରଣ କଲେ। ସେ ସନ୍ନ୍ୟାସୀ ବୁଦ୍ଧଙ୍କ ରୂପରେ ହାତରେ ଏକ ଝାଡୁ ଧରି ରାସ୍ତା ସଫା କରୁ କରୁ ଦୈତ୍ୟମାନଙ୍କ ନିକଟରେ ପହଞ୍ଚିଲେ। ସେ ଦୈତ୍ୟମାନଙ୍କୁ ଉପଦେଶ ଦେଲେ, ଯଜ୍ଞ କରିବା ପାପ ଅଟେ, କାରଣ ଏହି ଯଜ୍ଞରେ ନିରୀହ ଜୀବମାନଙ୍କୁ ବଳି ଦିଆଯାଏ ଏବଂ କେତେ ଜୀବ ଏହି ଅଗ୍ନିରେ ଭସ୍ମ ହୋଇଯାଆନ୍ତି। ମୁଁ ତ ଏକ କୀଟକୁ ମଧ୍ୟ ନ ମାରିବା ପାଇଁ ଏତେ ସାବଧାନ ସହକାରେ ଝାଡୁ ମାରି ରାସ୍ତାରେ ପାଦ ପକାଇଥାଏ। ବୁଦ୍ଧ ଦେବଙ୍କର ମୋହକ ବାଣୀରେ ପ୍ରଭାବିତ ହୋଇ ଦୈତ୍ୟମାନେ ସମସ୍ତ ପ୍ରକାର ବୈଦିକ ଆଚରଣ ଏବଂ ମହାଯଜ୍ଞକୁ ତ୍ୟାଗ କଲେ। ଫଳସ୍ୱରୂପ ସେମାନଙ୍କର ଶକ୍ତି କ୍ଷୀଣ ହୋଇଗଲା ଏବଂ ଏହାର ସୁଯୋଗ ନେଇ ଦେବତାମାନେ ପୁନର୍ବାର ସେମାନଙ୍କ ଉପରେ ଆକ୍ରମଣ କଲେ ଏବଂ ଅନାୟାସରେ ବିଜୟ ଲାଭ କରି ସ୍ୱର୍ଗ ଫେରି ପାଇଲେ। ଏହିପରି ଭାବରେ ଭଗବାନ ବୁଦ୍ଧ ଅବତାରରେ ତିନି ଲୋକର ମଙ୍ଗଳ କଲେ। ଏବେ ଜାଣିବା କଳିଯୁଗରେ ବୌଦ୍ଧ ଧର୍ମର ପ୍ରବର୍ତ୍ତକ ଗୌତମ ବୁଦ୍ଧଙ୍କର ଜୀବନ ଯାତ୍ରା ବିଷୟରେ, ଯାହାଙ୍କର ପିଲାଦିନର ନାମ ଥିଲା ସିଦ୍ଧାର୍ଥ। ଗୌତମ ସ୍ୱଭାବରେ ଅତ୍ୟନ୍ତ ଦୟାବାନ ଥିଲେ। ତେଣୁ ତାଙ୍କୁ ଦୁଃଖଠୁ ଦୂରେଇ ରଖିବା ପାଇଁ ତାଙ୍କ ପିତା ଶୁଦ୍ଧୋଦନ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଦିନେ ସେ ଜଣେ ରୁଗ୍ଣ, ଜଣେ ଅତ୍ୟନ୍ତ ବୃଦ୍ଧ ଏବଂ ଶେଷରେ ଜଣେ ମୃତକଙ୍କୁ ଦେଖିଲେ। ମୃତ୍ୟୁ ଜରା ଏବଂ ବ୍ୟାଧିର ଏହି ଦୃଶ୍ୟ ଦେଖି ତାଙ୍କ ଆତ୍ମା ଶିହରି ଉଠିଲା ଏବଂ ସେ ଜଗତରୁ ସମ୍ପୂର୍ଣ୍ଣ ବିରକ୍ତ ହୋଇଗଲେ। ତାଙ୍କ ଉଦାସୀନତାକୁ ଦୂର କରିବା ପାଇଁ ପିତା ଅତ୍ୟନ୍ତ ରୂପବତୀ ଯଶୋଧରାଙ୍କ ସହ ତାଙ୍କର ବିବାହ କରାଇଲେ ଏବଂ ତାଙ୍କର ରାହୁଲ ନାମକ ଏକ ପୁତ୍ର ମଧ୍ୟ ଜାତ ହେଲା। ଯୁବକ ଅବସ୍ଥାରେ ହିଁ ସେ ନିଜ ପ୍ରିୟ ପରିବାର ଏବଂ ସମସ୍ତ ପ୍ରକାର ରାଜକୀୟ ବୈଭବକୁ ତ୍ୟାଗ କରି ସତ୍ୟ ଏବଂ ଅମରତ୍ୱର ସନ୍ଧାନରେ ଘରୁ ବାହାରି ପଡ଼ିଲେ। ସେ ବହୁତ ବିଦ୍ୱାନ ଏବଂ ଶାସ୍ତ୍ରଜ୍ଞଙ୍କ ନିକଟକୁ ଗଲେ, କିନ୍ତୁ ସନ୍ତୁଷ୍ଟ ହେଲେ ନାହିଁ। ଶେଷରେ ସେ ଗୟା ନିକଟସ୍ଥ ଏକ ବନକୁ ଆସି କଠୋର ତପସ୍ୟା ଆରମ୍ଭ କଲେ। ସେ ସମସ୍ତ ପ୍ରକାରର ଆହାର ତ୍ୟାଗ କରିଦେଲେ। ଶୀତ, ଖରା, ବର୍ଷାରେ ମଧ୍ୟ ସେ ବୃକ୍ଷ ତଳେ ଧ୍ୟାନମଗ୍ନ ରହିଲେ। ତାଙ୍କର ଶରୀର ହାଡ଼, ଚର୍ମ ଏବଂ ଶିରାରେ ପରିଣତ ହୋଇଗଲା। ତାଙ୍କର ଏହି ତୀବ୍ର ତପସ୍ୟା ତାଙ୍କୁ ସିଦ୍ଧି ପ୍ରଦାନ କରିପାରୁନଥିଲା। ଏହି ସମୟରେ ଦିନେ ତାଙ୍କ ତପସ୍ୟା ସ୍ଥଳ ପାଖ ଦେଇ କିଛି ସ୍ତ୍ରୀ ଲୋକମାନେ ଗୀତ ଗାଇ ଗାଇ ଯାଉଥିଲେ। ସେମାନେ ଗୀତରେ କହୁଥିଲେ, "ସୀତାରର ତାରକୁ ଏତେ ଢିଲା ରଖ ନାହିଁ ଯେ ତାହା ବେସୁରା ହେବ କିମ୍ବା ଏତେ ଟାଣ କର ନାହିଁ ଯେ ତାହା ଛିଣ୍ଡିଯିବ।" ଏହି ସଙ୍ଗୀତର ବାଣୀ ତାଙ୍କ ପ୍ରଜ୍ଞାରେ ଆଲୋକ ଭରିଦେଲା ଏବଂ ସେ ଜ୍ଞାନ ପାଇଲେ ଯେ ମୋକ୍ଷ ପ୍ରାପ୍ତି ପାଇଁ ଅତ୍ୟନ୍ତ କଠିନ ତ୍ୟାଗ କିମ୍ବା ଅତି ଆରାମ ଉପଯୁକ୍ତ ନୁହେଁ, ବରଂ ମଧ୍ୟମ ମାର୍ଗ ବା ଉତ୍ତମ ଆଚରଣ ହିଁ ଉପଯୁକ୍ତ ଅଟେ। ଏହି ସମ୍ୟକ ବୋଧ ପ୍ରାପ୍ତି ପରେ ହିଁ ସେ ଗୌତମ ବୁଦ୍ଧ ନାମରେ ବିଖ୍ୟାତ ହେଲେ। ବୋଧ ଜ୍ଞାନ ହେବା ପରେ ଭଗବାନ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ ବାରାଣସୀର ସାରନାଥରେ ଦେଲେ, ଯାହା ଧର୍ମଚକ୍ର ପ୍ରବର୍ତ୍ତନ ନାମରେ ଜଣାଶୁଣା। ତାଙ୍କର ଉପଦେଶ ଥିଲା ସତ୍ୟ ଏବଂ ଅହିଂସାକୁ ଆପଣେଇବା ଏବଂ ସମସ୍ତ ପ୍ରକାର ଭୋଗକୁ ତ୍ୟାଗ କରିବା। ଆପଣମାନେ ଦେଖିଲେ ତ, ଭଗବାନ ବିଷ୍ଣୁଙ୍କର ବୁଦ୍ଧ ଅବତାର କିପରି ଧର୍ମ ଏବଂ ଅଧର୍ମକୁ ଭିନ୍ନ ଭିନ୍ନ ଉପାୟରେ ସନ୍ତୁଳିତ କରିଛନ୍ତି। ଆଶା କରୁଛି ଏହି ବିସ୍ତୃତ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଅବତାର ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ହବ ପୁଣି ଏକ ନୂଆ ଅବତାର କାହାଣୀ ସହିତ। ଜୟ ଜଗନ୍ନାଥ।